ଜୟ ଜଗନ୍ନାଥ, ଜୟ ମା ଶାରଳା। ସମସ୍ତ ପାଠକ ଓ ଶ୍ରୋତାମାନଙ୍କୁ ମୋର ରାକ୍ଷୀ ପୂର୍ଣ୍ଣିମା ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସୁଛି ମୋର କବିତା ପୁଣ୍ୟତିଥି। ଗହ୍ମା ପୂର୍ଣ୍ଣିମା ତିଥିରେ ବଳରାମ ଜାତ, ଗହ୍ମା ପୂର୍ଣ୍ଣିମା ତିଥିରେ ବଳରାମ ଜାତ, ସେ ଲାଗି ଏ ପୁଣ୍ୟତିଥି ଭାରତେ ପାଳିତ, ସେ ଲାଗି ଏ ପୁଣ୍ୟତିଥି ଭାରତେ ପାଳିତ। କୃଷକ ସମ୍ମାନ ପୁଣି ଗୋମାତାର ରକ୍ଷା କରି ଧର୍ମେ କର୍ମେ ଯିଏ ଦେଇଥିଲେ ଦୀକ୍ଷା, କରି ଧର୍ମେ କର୍ମେ ଯିଏ ଦେଇଥିଲେ ଦୀକ୍ଷା। ସତ୍ୟଯୁଗେ ଇନ୍ଦ୍ର ଏହି ଦିନେ ଗଲେ ରଣେ, ସତ୍ୟଯୁଗେ ଇନ୍ଦ୍ର ଏହି ଦିନେ ଗଲେ ରଣେ, ରକ୍ଷା କବଚ ବାନ୍ଧିଲେ ସଚୀ ପତ୍ନୀ ପଣେ, ସେବେଠାରୁ ବୋଲାଇଲା ଏହା ରକ୍ଷା ସୂତ୍ର, ସ୍ନେହ ମମତାରେ ସଦା ଯା ଅଭିମନ୍ତ୍ରିତ, ସ୍ନେହ ମମତାରେ ସଦା ଯା ଅଭିମନ୍ତ୍ରିତ। ରାକ୍ଷୀ ଏକ ଡୋରି ନୁହେଁ ସାଞ୍ଜୁ ସୁରକ୍ଷାର, ରାକ୍ଷୀ ଏକ ଡୋରି ନୁହେଁ ସାଞ୍ଜୁ ସୁରକ୍ଷାର, ଅତୁଟ ବନ୍ଧନ ଡୋରି ସ୍ନେହ ସମ୍ପର୍କର, ଛୋଟ ସେ ଆକାରେ ସତ ଧନଠାରୁ ଗରୁ, ବିଶ୍ୱ ଭାତୃତ୍ୱର କ୍ଷେତ୍ରେ ଅଟେ ମହାତରୁ, ବିଶ୍ୱ ଭାତୃତ୍ୱର କ୍ଷେତ୍ରେ ଅଟେ ମହାତରୁ। ରଙ୍ଗାଜୀବ ଗଙ୍ଗାଧର ଭାଷାର ସାରଥୀ, ରଙ୍ଗାଜୀବ ଗଙ୍ଗାଧର ଭାଷାର ସାରଥୀ, ଆଜ ଏ ପୁଣ୍ୟ ଦିବସ ତାଙ୍କ ଜନ୍ମତିଥି, ପ୍ରକୃତି ଜୀବନ୍ତ ଯାର ଲେଖନୀ ମୁନରେ, ଭାଷାର ସୁରକ୍ଷା କଲେ କବିତ୍ୱ ପଣରେ, ଭାଷାର ସୁରକ୍ଷା କଲେ କବିତ୍ୱ ପଣରେ। ପରମ୍ପରା ସମ୍ପର୍କର ନିବିଡ଼ ଆଶ୍ଳେଷ, ପରମ୍ପରା ସମ୍ପର୍କର ନିବିଡ଼ ଆଶ୍ଳେଷ, ରକ୍ଷାବନ୍ଧନ ଦିବସେ ଆନନ୍ଦ ଉଲ୍ଲାସ, ସମସ୍ତଙ୍କ ହୃଦୟ ଭରୁ ପ୍ରୀତି ଓ ବିଶ୍ୱାସ, ଭାଷାର ସୁରକ୍ଷା ଲାଗି ଫୁଟାଉ ଉଚ୍ଛ୍ୱାସ, ଭାଷାର ସୁରକ୍ଷା ଲାଗି ଫୁଟାଉ ଉଚ୍ଛ୍ୱାସ। ମୁଁ ପଦ୍ମାବତୀ ମିଶ୍ର ପୁଣି ଥରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇ ମୋର କବିତାଟି ଶେଷ କରୁଛି। ଜୟ ଜଗନ୍ନାଥ।